ଓଡ଼ିଆ ଚଳଚ୍ଚିତ୍ର ପ୍ରତୀକ୍ଷାର ପ୍ରଚାର ପାଇଁ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ, ଭୁବନେଶ୍ୱରରେ ପହଞ୍ଚିଥିଲା ଟିମ୍ ପ୍ରତୀକ୍ଷା। ଅନୁଷ୍ଠାନର ସେକ୍ରେଟାରୀ ଡକ୍ଟର ବଙ୍କି ମହାନ୍ତି ସହ ପ୍ରଯୋଜିକା ତଥା ଅଭିନେତ୍ରୀ ବର୍ଷା ପଟ୍ଟନାୟକଙ୍କୁ ପୁଷ୍ପଗୁଚ୍ଛ ମାଧ୍ୟମରେ ସ୍ୱାଗତ ଜଣାଇବା ସହିତ ଆମ ଟିମ୍କୁ ଖୁବ୍ ସୁନ୍ଦର ଭାବେ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ଭାରି ଉତ୍ସାହିତ ଥିଲେ ପିଲାମାନେ ପ୍ରତୀକ୍ଷାର ଝଲକ ଦେଖିବା ପାଇଁ। ଆମେ ପହଞ୍ଚିବା ପୂର୍ବରୁ ଚଳଚ୍ଚିତ୍ର ସମ୍ପର୍କରେ ବେଶ କିଛି ଖବର ରଖିଥିଲେ ଷ୍ଟାଫ୍। ଖୁବ୍ ସୁନ୍ଦର ଉପସ୍ଥାପନା ଶୈଳୀରେ ଆମ ପ୍ରତୀକ୍ଷା ପ୍ରମୋସନକୁ ଆଗେଇ ନେଇଥିଲେ ଆସ୍ଥାର ପ୍ରଫେସର ଜିନାଶିଷ ମହାନ୍ତି। ସମସ୍ତ ଡିଗ୍ରୀ ଛାତ୍ରଛାତ୍ରୀ ଚଳଚ୍ଚିତ୍ରଟିକୁ ଦେଖିବାକୁ ଅଡିଟୋରିୟମରେ ବସିଥିବା ବେଳେ ସମସ୍ତଙ୍କ ଆଖି ଓଦା ହୋଇଥିଲା। କେତେଜଣ ଅଧ୍ୟାପକଙ୍କ ସହିତ କର୍ମକର୍ତ୍ତାଙ୍କୁ ମଧ୍ୟ ଲକ୍ଷ୍ୟ କରିଛୁ, ପ୍ରତୀକ୍ଷାର ସାମାନ୍ୟ ଝଲକରେ ଆଖି ଛଳଛଳ ହେଇଛି ପ୍ରାୟ। ଆଜିର ପ୍ରମୋସନ ପାଇଁ ଉପସ୍ଥିତ ଥିଲେ ଅଭିନେତ୍ରୀ ବର୍ଷା ପଟ୍ଟନାୟକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଆଶିଷ ପ୍ରଧାନ। ବର୍ଷାଙ୍କ କଥା ଶୁଣି ଏବଂ ପରଦାର ଅଭିନୟ ଦେଖି ପିଲାମାନେ ଖୁବ୍ ଅନୁପ୍ରାଣିତ ହୋଇଥିଲେ। ଆଶିଷଙ୍କ କଣ୍ଠରୁ ଗୀତ ଶୁଣି ମଧ୍ୟ ବହୁତ ବିମୋହିତ ହୋଇଥିଲେ। ପିଲାମାନେ ମଧ୍ୟ ନିଜ ନିଜ ମତ ରଖିଥିଲେ। ଚଳଚ୍ଚିତ୍ର ସମ୍ପର୍କରେ ଅନେକ ପ୍ରଶ୍ନ ଥିଲା, ଯାହାକୁ ଉତ୍ତର ରଖିଥିଲେ ବର୍ଷା। ଅନୁଷ୍ଠାନ ତରଫରୁ ଅନେକ ପ୍ରଶଂସିତ ହୋଇଥିଲା ଚଳଚ୍ଚିତ୍ର ପ୍ରତୀକ୍ଷା ଝଲକ। ଶେଷରେ ବର୍ଷା ପଟ୍ଟନାୟକଙ୍କ ହାତରେ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟ ତରଫରୁ ଡକ୍ଟର ଶର୍ମିଳା ସୁବ୍ରମଣ୍ୟନ ଏବଂ ସେକ୍ରେଟାରୀ ଡକ୍ଟର ବଙ୍କି ମହାନ୍ତି ଏକ ମେମେଣ୍ଟୋ ପ୍ରଦାନ କରି ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ଚଳଚ୍ଚିତ୍ରର ପ୍ରଚାର ପ୍ରସାର ଦାୟିତ୍ୱରେ ପ୍ରଣୟ ଜେଠୀ ଥିବାବେଳେ ଗୋପାଳ ବାବୁଙ୍କ ତତ୍ତ୍ୱାବଧାନରେ ଟିମ୍ ପ୍ରତୀକ୍ଷା ସମସ୍ତ କାର୍ଯ୍ୟକୁ ସମାପନ କରିଥିଲେ।